ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ୱେଲକମ୍ ଟୁ ଷ୍ଟଡି ହେଲ୍ପ ୟୁ। ଷ୍ଟଡି ହେଲ୍ପ ୟୁ ଚ୍ୟାନେଲ୍ରେ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମହେଶ। ଦେଖିନିଅ ପିଲାମାନେ, ଆଜିର ଏହି ଭିଡ଼ିଓଟିରେ ଆମେମାନେ ଡିସ୍କସନ୍ କରିବାକୁ ଯାଉଛେ ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ, ପ୍ରଥମ ବିଶ୍ୱଯୁଦ୍ଧ, ଏହାର କାରଣ ଓ ଫଳାଫଳ। ଏହା ସମ୍ପର୍କରେ ଆମେ Part-7 ଆଜି ଆଣିଛେ। ଏହା ପୂର୍ବରୁ Part-6 ପର୍ଯ୍ୟନ୍ତ 6 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ ସବୁ ପାଇପାରୁଛନ୍ତି। ଆଜିର ଏହି Part-7 ଯାହା ବି କିଛି ରହିଛି ଆପଣମାନଙ୍କ ପାଇଁ ଡିସ୍କସନ୍ କରାଯିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର୍ ଏବଂ ସାଙ୍ଗମାନଙ୍କୁ ସେୟାର୍ କରିବା ସହିତ ଚ୍ୟାନେଲ୍କୁ ଆମର ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିବା। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିନିଅ ଏବେ ଆମେ ଏଇ ବିଷୟବସ୍ତୁରେ ପାଠ ପଢ଼ିବା, ଯାହାକି ଆପଣଙ୍କର 6 ରହିଛି, ମରକୋ ସଙ୍କଟ। ଏହା ସମ୍ପର୍କରେ ଆମେ ବହୁତ ଭଲ ଭାବରେ ଡିସ୍କସନ୍ ପ୍ଲେ କରିବା। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି Part-6 ଆପଣ ଦେଖିନାହାନ୍ତି, ଯେଉଁଥିରେ କି ଆମେମାନେ ଆଲୋଚନା କରିଥିଲେ ଜର୍ମାନୀର ପ୍ରାଚ୍ୟ ନୀତି, ତାହା ସମ୍ପର୍କରେ ବହୁତ ଭଲ ଭାବରେ ଏକ୍ସପ୍ଲାନେସନ୍ ଦିଆହେଇଛି, ବହୁତ ଭଲ ଭାବରେ ବୁଝାଯାଇଛି। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ ବକ୍ସରୁ ନିହାତି ଭାବରେ ଦେଖିବା ପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦ୍ୱାରା କି ଏହି ବିଷୟବସ୍ତୁକୁ ଆପଣ ଭଲରେ ବୁଝିପାରିବେ ଏବଂ ଫଣ୍ଡା ଆପଣଙ୍କର କ୍ଲିୟର୍ ହୋଇପାରିବ। ତ Part-7 ନିହାତି ଭାବରେ ଦେଖିସାରିଲା ପରେ ଆପଣମାନେ Part-6 ଦେଖିବା ପାଇଁ ଟ୍ରାଏ କରିବେ, ଯଦ୍ୱାରା କି ଆପଣଙ୍କର ବେନିଫିଟ୍ ହେବ। ତ ଷ୍ଟୁଡେଣ୍ଟସ୍, ଦେଖିନିଅ ଆମେ ବିଷୟବସ୍ତୁ ପଢ଼ିବା, ଯାହାକି ଆପଣଙ୍କର ଲେଖା ହେଇଛି ମରକୋ ସଙ୍କଟ। ଏହି ସଙ୍କଟରୁ ଆପଣମାନେ ବୁଝିପାରୁଥିବେ ପିଲେ, ସଙ୍କଟର ଅର୍ଥ କିଛି ଅସୁବିଧା ସୃଷ୍ଟି ହୋଇଛି, କିଛି ଟ୍ରବୁଲ୍ ରହିଛି। ତ ମରକୋ ଯେଉଁ ରହିଥିଲା ରାଷ୍ଟ୍ର, ତା ଭିତରେ କ'ଣ ସଙ୍କଟ ରହିଥିଲା, କ'ଣ ସମସ୍ୟା ତାଙ୍କ ପାଇଁ ତିଆରି ହୋଇଥିଲା, ନିହାତି ଭାବରେ ଆମେ ପଢ଼ିବା। ଆଉ ବିଟ୍ ବାଇ ବିଟ୍ ପଢ଼ିବା, ଧାଡ଼ି ଧାଡ଼ି ହୋଇକି ପଢ଼ିବା। ଯଦି ଧାଡ଼ିରେ କିଛି ନା କିଛି ପ୍ରୋବ୍ଲେମ୍ ଆପଣଙ୍କର ରହିଯାଉଛି ବାକ୍ୟରେ, ଆପଣମାନେ ମୋତେ ଇନଫର୍ମେସନ୍ ଦେଇପାରିବେ କମେଣ୍ଟ ବକ୍ସ ଜରିଆରେ। ଦେଖିନିଅ ପ୍ରଥମେ ଆମକୁ ଦେଲା, 1904 ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହେବା ପରେ ଫ୍ରାନ୍ସ ସ୍ୱାଧୀନ ରାଜ୍ୟ ମରକୋରେ ଆଧିପତ୍ୟ ବିସ୍ତାର ପାଇଁ ବା ବିସ୍ତାର ଲାଗି ଆଗ୍ରହୀ ହେଲା। ଏଠୁ ଆମେ ବୁଝିପାରୁଛୁ 1904 ଯେଉଁ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଥିଲା। ତାହେଲେ ମନେ ରଖନ୍ତୁ, ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ କେବେ ବୁଝାମଣା ହେଲା, ଆପଣଙ୍କର 1904। ତାପରେ କ'ଣ ହେଲା ନା, ଆପଣଙ୍କର ଫ୍ରାନ୍ସ ସ୍ୱାଧୀନ ରାଜ୍ୟ ମରକୋରେ, ଫ୍ରାନ୍ସ କ'ଣ କଲା ନା, ସ୍ୱାଧୀନ ରାଜ୍ୟ ହୋଇଥିବା ମରକୋରେ ଆଧିପତ୍ୟ ବିସ୍ତାର କରିବା ପାଇଁ ବହୁତ ଆଗ୍ରହୀ ହେଲା, ଇଣ୍ଟରେଷ୍ଟେଡ୍ ହେଲା। କିଏ ନା ମରକୋରେ, ସିଏ ହେଲା ଆପଣଙ୍କର ଫ୍ରାନ୍ସ। ଫ୍ରାନ୍ସ ସ୍ୱାଧୀନ ରାଜ୍ୟ ମରକୋରେ ଆଧିପତ୍ୟ ଗ୍ରହଣ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ହେଲା। ନେକ୍ସଟ ଦେଖନ୍ତୁ, ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ତଥା ଏହାର ଭୌଗୋଳିକ ଅବସ୍ଥିତି କାରଣ ହେତୁ କିଏ କିଏ ଆସୁଥିଲେ, ବହୁତ ଇଚ୍ଛା କରୁଥିଲେ ମରକୋକୁ ଅଧିକାର କରିବା ପାଇଁ, ସ୍ପେନ୍, ଜର୍ମାନୀ ଓ ଇଟାଲୀ। ମନେ ରଖନ୍ତୁ, କ'ଣ ପାଇଁ ନା, ଆପଣଙ୍କର ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ହେତୁ ଅଧିକ ପରିମାଣରେ ଲୁହା ସମ୍ପଦ ଭରପୁର ପରିମାଣରେ ଆପଣଙ୍କର ରହୁଥିଲା ମରକୋରେ, ସେଥିପାଇଁ ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ରହିଥିଲା। ସେଥିପାଇଁ ମରକୋକୁ ଅଧିକାର କରିବା ପାଇଁ ବହୁତ ରାଷ୍ଟ୍ର ଚେଷ୍ଟା କରିଥିଲେ। ଭୌଗୋଳିକ ଅବସ୍ଥିତି ଆମେ ଜାଣିଲେ, ଭୌଗୋଳିକ ଅବସ୍ଥିତି କାରଣରୁ ଏଠି ଅଧିକ ପରିମାଣରେ ଲୌହ ସମ୍ପଦ ରହିଥିଲା। ସ୍ପେନ୍, ଜର୍ମାନୀ ଓ ଇଟାଲୀ ମରକୋକୁ ଅଧିକାର କରିବା ପାଇଁ ବହୁତ ବ୍ୟଗ୍ର ହେଲେ, ବହୁତ ବ୍ୟସ୍ତ ହେଲେ ପିଲେ, ବ୍ୟଗ୍ରମାନେ ବ୍ୟସ୍ତ ହେଲେ। କିନ୍ତୁ ଆପଣଙ୍କର ତ ପୂର୍ବରୁ ରହିଥିଲା ଫ୍ରାନ୍ସ, କିନ୍ତୁ ଫ୍ରାନ୍ସ ଅକସ୍ମାତ୍ ଭାବେ ମରକୋରେ ପ୍ରବେଶ କରିଲା, ଯାହାଫଳରେ କି ଆର୍ଥିକ ଓ ବାଣିଜ୍ୟିକ ପ୍ରତିପତ୍ତି ବିସ୍ତାର କରିବାକୁ ଲାଗିଲା। ଏଠି ଆମେ ପୂର୍ବରୁ ଦେଖିଥିଲେ, ଏଇଠି ଫ୍ରାନ୍ସ ସ୍ୱାଧୀନ ରାଜ୍ୟ ମରକୋରେ ଆଧିପତ୍ୟ ବିସ୍ତାର କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ହେଲା ଏବଂ ପ୍ରବେଶ କଲା ପ୍ରଥମେ। ତେଣୁ ଏମାନଙ୍କ ପାଇଁ ସମସ୍ୟା ପିଲେ ହେଲା, ସ୍ପେନ୍, ଜର୍ମାନୀ ଏବଂ ଇଟାଲୀ ପାଇଁ ସମସ୍ୟା ତିଆରି ହେଲା। ମରକୋକୁ ଅଧିକାର କରିନେଇଛି କିଏ ନା ଫ୍ରାନ୍ସ। ବହୁତ ଭଲ ଭାବରେ ଆଲୋଚନା କରିବ, ଗପ ମାଧ୍ୟମରେ ଆପଣ ବିଷୟବସ୍ତୁକୁ ବୁଝିବେ, କିନ୍ତୁ ସମୟ ଦେବା ପାଇଁ ଅନୁରୋଧ, କିଛି ସମୟ ଦେବେ। ଫ୍ରାନ୍ସ ଅକସ୍ମାତ୍ ଭାବେ, ଅଚାନକ ଭାବେ ମରକୋରେ ପ୍ରବେଶ କରି ନିଜର ଆର୍ଥିକ ଓ ବାଣିଜ୍ୟିକ ପ୍ରତିପତ୍ତି ଦେଖାଇବା ପାଇଁ ବହୁତ ଚେଷ୍ଟା କଲା। କିନ୍ତୁ ଜର୍ମାନ କାଇଜର ଯିଏ ରହିଥିଲେ ଏହାର ଦୃଢ଼ ନିନ୍ଦା କଲେ ଏବଂ ବିରୋଧ କଲେ କାହାର ପ୍ରବେଶକୁ, ଆପଣଙ୍କର ଫ୍ରାନ୍ସର ପ୍ରବେଶକୁ ମରକୋ ଭିତରେ ଯେତେବେଳେ ପ୍ରବେଶ କଲା ମରକୋ ରାଷ୍ଟ୍ରରେ। ତେଣୁ ଜର୍ମାନ ଯେଉଁ କାଇଜର ରହିଥିଲେ ଦୃଢ଼ ବିରୋଧ କଲେ। 1905 କ'ଣ ଘଟଣା ଘଟିଛି, 1905 ମାର୍ଚ୍ଚ ମାସରେ ମରକୋର ଟାଞ୍ଜିଏର ସହରକୁ ଯାଇ କାଇଜର ଆନାଉନ୍ସମେଣ୍ଟ କଲେ କାଇଜର କ'ଣ ଦେଖିବା, ସେ ମରକୋ ସୁଲତାନକୁ ସୁରକ୍ଷା ଯୋଗାଇବେ। ମରକୋର ଯିଏ ସୁଲତାନ ରହିଛନ୍ତି ତାଙ୍କୁ ସେ ସୁରକ୍ଷା ବା ସିକ୍ୟୁରିଟି ଯୋଗାଇବେ ଏବଂ ମରକୋର ସାର୍ବଭୌମତ୍ୱ ବଜାୟ ରଖିବାରେ ସାହାଯ୍ୟ କରିବେ। ଏଭଳି ଭାବରେ ନିଷ୍ପତ୍ତି ନେଲେ ଏବଂ ମରକୋର ଟାଞ୍ଜିଏର ସହରକୁ ଯାଇ କାଇଜର ଘୋଷଣା କରିଲେ ଯେ ପ୍ରଥମ କଥା ହେଲା ମରକୋ ସୁଲତାନକୁ ସେ ସୁରକ୍ଷା ଯୋଗାଇବେ, ଦ୍ୱିତୀୟରେ ହେଉଛି ମରକୋର ସାର୍ବଭୌମତ୍ୱ ବଜାୟ ରଖିବା ପାଇଁ ବହୁତ ସାହାଯ୍ୟ କରିବେ ବା ଚେଷ୍ଟା କରିବେ, ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବେ ବୋଲି ନିଷ୍ପତ୍ତି ନେଲେ ଏବଂ ଘୋଷଣାନାମାରେ ଘୋଷଣା କଲେ। ଏଭଳି ଭାବରେ 3-4 ତଥ୍ୟ ବା 3-4 କଥା ସବୁ ଡିସିସନ୍ ନେଲେ। ଘୋଷଣା ରୂପରେ କାଇଜର ହସ୍ତକ୍ଷେପ ଯୋଗୁଁ
ଘୋଷଣା ରୂପରେ କାଇଜରଙ୍କ ହସ୍ତକ୍ଷେପ ଯେହେତୁ ଆସିଲା, ଫରାସୀମାନେ ଉତ୍କ୍ଷିପ୍ତ ହେଲେ ପିଲେ, ଫରାସୀମାନେ ରାଗିଲେ, ଫରାସୀମାନେ କାହିଁକି କ୍ରୋଧିତ ହେଲେ ଆପଣମାନେ ଜାଣିପାରୁଥିବେ। ଫରାସୀମାନେ ଚାହୁଁଥିଲେ ଯେ ଆମେ ମରକରେ ସାର୍ବଭୌମତ୍ୱ ବଜାୟ ରଖିବୁ, ମରକରେ ଆମେ ଆର୍ଥିକ ଏବଂ ବାଣିଜ୍ୟିକ ପ୍ରତିପତ୍ତି ଦେଖାଇ ପାରିବୁ। ସେଥିପାଇଁ ତାଙ୍କର ଯେଉଁ ବାଧା ସୃଷ୍ଟି ହେଲା, ସେଥିପାଇଁ ଫରାସୀମାନେ ଉତ୍କ୍ଷିପ୍ତ ହୋଇଗଲେ କାଇଜରଙ୍କର ଏଭଳି ହସ୍ତକ୍ଷେପ ଫଳରେ। ଏବଂ ଜର୍ମାନୀ ବିରୁଦ୍ଧରେ ବା ଜର୍ମାନ ଯେଉଁ କାଇଜର ଆସିଥିଲେ ଏମିତି ବିରୋଧ କଲେ, ତାଙ୍କ ରାଷ୍ଟ୍ର ବିରୁଦ୍ଧରେ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଲେ, କେଉଁମାନେ ଫରାସୀ ବା ଫ୍ରାନ୍ସର ରାଷ୍ଟ୍ର କିମ୍ବା ତାଙ୍କ ସରକାର ଆମେ କହିପାରିବା। ନେକ୍ସଟ ଦେଖିବା ସୁଲତାନଙ୍କ ପ୍ରସ୍ତାବ ଅନୁଯାୟୀ, ସୁଲତାନ କ'ଣ ପ୍ରସ୍ତାବ ରଖିଥିଲେ। 1906 ଜାନୁଆରୀ ମାସରେ ଆଲ ଜେସିରାସ, ମନେ ରଖିବେ ଆଲ ଜେସିରାସ, ସେଇଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସକୁ ଯଦି ଫ୍ରାନ୍ସ ଏଣ୍ଟ୍ରି କରିବ, ଫ୍ରାନ୍ସ କ'ଣ କରିବ ନା, ଫ୍ରାନ୍ସ ବା ଫରାସୀମାନେ ଯଦି ବାଣିଜ୍ୟିକ ଭିତ୍ତିରେ ଆର୍ଥିକ ଭିତ୍ତିରେ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚାହୁଁଛନ୍ତି କୌଣସି ରାଷ୍ଟ୍ରରେ, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ, କ'ଣ ମାନିବାକୁ ପଡ଼ିବ। ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ କୌଣସି ଯୁଦ୍ଧ କରିବ ନାହିଁ, କୌଣସି କନ୍ଦଳ କରିବ ନାହିଁ, କୌଣସି ସମ୍ପର୍କ ତିକ୍ତତା ରଖିବ ନାହିଁ। ଯଦି ଚାହୁଁଛି ଶାସନ କରିବା ପାଇଁ, ବାଣିଜ୍ୟ କରିବା ପାଇଁ କରିପାରେ, କିନ୍ତୁ ଶାନ୍ତିପୂର୍ଣ୍ଣ ଉପାୟରେ, ତା ସହିତ ଆନ୍ତର୍ଜାତିକ ନିୟନ୍ତ୍ରଣରେ, ଇଣ୍ଟରନ୍ୟାସନାଲ ଯେତିକ କଣ୍ଟ୍ରି ଅଛନ୍ତି ତାଙ୍କର ନୀତି ନିୟମରେ ମରକରେ ଆର୍ଥିକ ସୁବିଧା ଉପଭୋଗ କରିପାରିବ। କିନ୍ତୁ ସାଧାରଣତଃ ପୂର୍ବରୁ ଯେଉଁ ପ୍ରକାର ଚିନ୍ତାଧାରା ରଖିଥିଲା ମରକକୁ ଅଧିକାର କରିବ, ମରକ ଅଧିକାର କରିପାରିବ ନାହିଁ ବୋଲି ବ୍ୟବସ୍ଥା କରାଗଲା, ଘୋଷଣା କରାଗଲା, ଏଭଳି ନିଷ୍ପତ୍ତି ନିଆଗଲା ଯେ ମନେ ରଖନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଫ୍ରାନ୍ସ ଯଦି ଚାହୁଁଛି ତାହେଲେ ଆନ୍ତର୍ଜାତିକ ନିୟନ୍ତ୍ରଣରେ, ତା ସହିତ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକରେ ପ୍ରବେଶ କରିପାରିବ, ଆର୍ଥିକ ସୁବିଧା ସୁଯୋଗ ଉପଭୋଗ କରିପାରିବ, କିନ୍ତୁ ମରକକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରିପାରିବ ନାହିଁ, ନିଜ କରାୟତ କରିପାରିବ ନାହିଁ। ପିଲେ ବୁଝିପାରିଲ ଏଯାଏଁ? ନେକ୍ସଟ ଦେଖିବା ଏଭଳି ପରିସ୍ଥିତିରେ ଫ୍ରାନ୍ସ କ'ଣ କରିଛି। ଏହାଦ୍ୱାରା ଫ୍ରାନ୍ସର ବିସ୍ତାରଣ ନୀତି, ଯେଉଁ ବିସ୍ତାରଣ ନୀତି, ସାମ୍ରାଜ୍ୟବାଦୀ ନୀତି ଫ୍ରାନ୍ସ କରିବା ପାଇଁ ଚାହୁଁଥିଲା, ତାହା ପ୍ରତିରୋଧ ହେଲା। ଏହି ପ୍ରତିରୋଧ କରାଯିବା ଫଳରେ ଆପଣଙ୍କର କ'ଣ ହେଲା, ଏଇଠି ବୁଝିପାରୁଥିବେ, ଏହାଦ୍ୱାରା ଫ୍ରାନ୍ସର ବିସ୍ତାରଣ ନୀତିକୁ ପ୍ରତିରୋଧ କରାଯାଇପାରିଲା। ଏବଂ ଏହାକୁ ଆପଣଙ୍କର କାହାର ବିଜୟ ବୋଲି କୁହାଗଲା, କାଇଜରଙ୍କର ବିଜୟ ବୋଲି ମନେ କରାଗଲା। ଯେହେତୁ କାଇଜରଙ୍କର ଏଇ ଯେଉଁ ରହିଲା ରୋକାପଟ ରହିଲା ବା ତାଙ୍କୁ ପ୍ରତିରୋଧ କରିବାର ଯେଉଁ ବ୍ୟବସ୍ଥା ରଖିଥିଲେ, ଏଥିରେ ଆମେ ଜାଣିଲେ ଯେ କାଇଜରଙ୍କର ବିଜୟ ଲାଭ ହେଲା। କାହା ବିରୁଦ୍ଧରେ? ଫ୍ରାନ୍ସଙ୍କର ବିରୁଦ୍ଧରେ। ଫ୍ରାନ୍ସମାନେ କିଭଳି ଭାବରେ ଆପଣମାନଙ୍କର ସାମ୍ରାଜ୍ୟବାଦୀ ନୀତି ଏବଂ ସେଠି ଆର୍ଥିକ ଓ ବାଣିଜ୍ୟିକ ପ୍ରତିପତ୍ତି ଦେଖାଇବା ପାଇଁ ଚାହୁଁଥିଲେ, ତାହା ଆମେ ଏଇ ବୁଝିପାରିଲେ ଏବେ। ତାପରେ ଦେଖନ୍ତୁ ତାପରେ କ'ଣ ହେଇଛି, ସମସ୍ୟା ଆସିଥିବ କାହା କାହା ବିରୁଦ୍ଧରେ। ଜର୍ମାନୀ ତ ଏଭଳି ଭାବରେ ଟିକେ ସମ୍ପର୍କ ତିକ୍ତ କଲେ, କାହିଁକିନା ଜର୍ମାନର ଯେଉଁ କାଇଜର ରହିଥିଲେ ତାହା ତୁର୍କୀ ସମ୍ପର୍କରେ ଗୋଟେ ନୂଆ ତଥ୍ୟ ବାଢ଼ିଲେ, ତେଣୁ କାହା କାହା ଭିତରେ ପିଲେ ରାଜନୈତିକ ସମ୍ପର୍କ ତିକ୍ତତା ଆସିଲା। ଫ୍ରାନ୍ସ ଓ ଜର୍ମାନୀ ମଧ୍ୟରେ ରାଜନୈତିକ ସମ୍ପର୍କ ତିକ୍ତ ହେବାକୁ ଲାଗିଲା ବା ବଢ଼ିଲା। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିନିଅ ପ୍ରଥମ ବିଶ୍ୱଯୁଦ୍ଧର ଅନ୍ୟତମ କାରଣ ଅର୍ଥାତ୍ ସପ୍ତମ କାରଣଟି କ'ଣ ଥିଲା ନା, ବୋସ୍ନିଆ ଓ ହର୍ଜିଗୋଭିନା ସମସ୍ୟା। ଏହାକୁ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହା ବି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ପଚାରିପାରିବେ। ପୂର୍ବରୁ ବୋସ୍ନିଆ ଓ ହର୍ଜିଗୋଭିନା ତୁର୍କୀ ଅଧୀନସ୍ଥ ପ୍ରଦେଶ ଥିଲା। ମନେ ରଖନ୍ତୁ ବୋସ୍ନିଆ ଆଉ ତା ସହିତ ଆଉ ଗୋଟେ ରାଷ୍ଟ୍ର, ତାହା ହେଉଛି ହର୍ଜିଗୋଭିନା। ଏହା କାହା ସାମ୍ରାଜ୍ୟରେ ରହିଥିଲା, ତୁର୍କୀ ଅଧୀନସ୍ଥ ପ୍ରଦେଶ ରହିଥିଲା। କିନ୍ତୁ 1877 ମସିହାର ରୁଷିଆ ତୁର୍କୀ ଯୁଦ୍ଧ ପରେ ପରେ ଅର୍ଥାତ 1878 ମସିହାରେ ଅନୁଷ୍ଠିତ ବର୍ଲିନ୍ ମହାସଭାର ରାଜିନାମା ବଳରେ ଏହି ଦୁଇ ପ୍ରଦେଶକୁ କେବଳ ଦଖଲ କରିବା, ତା ସହିତ ଶାସନ କରିବା ପାଇଁ ଅଷ୍ଟ୍ରିଆକୁ ହସ୍ତାନ୍ତର କରାଯାଇଥିଲା। ଏଥିରୁ ଆମେ ବୁଝିପାରିଲେ ବୋସ୍ନିଆ ଓ ହର୍ଜିଗୋଭିନା ତୁର୍କୀ ଅଧୀନରେ ରହିଥିଲେ। ଦ୍ୱିତୀୟରେ ଆମେ ଜାଣିଲେ ଯେ ରୁଷିଆ ଓ ତୁର୍କୀ ମଧ୍ୟରେ ଯୁଦ୍ଧ ହୋଇଥିଲା 1877 ମସିହାରେ, ତା ସହିତ ବର୍ଲିନ୍ ମହାସଭା ସଂଗଠିତ ହୋଇଥିଲା ଯାହାକି ଆପଣଙ୍କର 1878 ମସିହାରେ। ଏଇ ଯେଉଁ ବର୍ଲିନ୍ ମହାସଭାର ରାଜିନାମା ବଳରେ ଗୋଟେ ପ୍ରକାର ସୁବିଧା ଦିଆଗଲା କିମ୍ବା ଗୋଟେ ପ୍ରକାର ସିଷ୍ଟମ୍ ରହିଥିଲା, ଏହି ଦୁଇଟି ପ୍ରଦେଶକୁ କେବଳ ଦଖଲ କରିବା ପାଇଁ ଏବଂ ଶାସନ କରିବା ପାଇଁ ଅଷ୍ଟ୍ରିଆକୁ ଏହା ହସ୍ତାନ୍ତର କରାଯାଇଛି, ଏସବୁ ବ୍ୟବସ୍ଥା ବା ଏସବୁ କୁହାଯାଇଥିଲା। ନେକ୍ସଟ ଦେଖିବା, କିନ୍ତୁ ଏହି ଅଞ୍ଚଳ ଦ୍ୱୟ ତୁର୍କୀର ସାର୍ବଭୌମ ଅଧୀନରେ ରହିବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ଦୁଇଟି ଅଞ୍ଚଳ ତୁର୍କୀର ସାର୍ବଭୌମ ଅଧୀନରେ ରହିବ ବୋଲିକି ନିଷ୍ପତ୍ତି ପୂର୍ବରୁ କରାଯାଇଥିଲା। ଏହି ବଲକାନ ଯେଉଁ ରହିଲା, ଏହି ବଲକାନ ପ୍ରଦେଶଗୁଡ଼ିକୁ ଅଷ୍ଟ୍ରିଆକୁ ଅର୍ପଣ କରିବା ଦ୍ୱାରା, ବଲକାନ ଅଞ୍ଚଳ ବା ବଲକାନ ପ୍ରଦେଶଗୁଡ଼ିକୁ ଅଷ୍ଟ୍ରିଆକୁ ପ୍ରଦାନ କରିବା ଦ୍ୱାରା ଅଷ୍ଟ୍ରିଆ ବଲକାନ ରାଜନୀତିରେ ବହୁତ ଗୁଡ଼ିଏ ଭୂମିକା ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା।
ନେକ୍ସଟ ଦେଖିବା 1908 ଅକ୍ଟୋବର 7 ତାରିଖରେ ଅଷ୍ଟ୍ରିଆର ସମ୍ରାଟ ଯିଏ ରହିଥିଲେ ଫ୍ରାନ୍ସିସ୍ ଜୋସେଫ୍, ସିଏ ଅଷ୍ଟ୍ରିଆର ସାମ୍ରାଜ୍ୟରେ ଉଲ୍ଲେଖିତ ଦୁଇଟି ସାମ୍ରାଜ୍ୟକୁ ବା ଦୁଇଟି ରାଜ୍ୟକୁ ମିଶ୍ରଣ ଘୋଷଣା କଲେ, ମାନେ ମିଶ୍ରିତ ହେଲା ବୋଲି ଘୋଷଣା କଲେ। କେବେ ମନେ ରଖନ୍ତୁ 1918 କଥା ତ ପୂର୍ବରୁ କିଛି ଆଲୋଚନା କଲେ, ଏବେ ଦେଖିଲେ 1908 ଅକ୍ଟୋବର ମାସ 7 ତାରିଖରେ ଅଷ୍ଟ୍ରିଆ ଯିଏ ରହିଥିଲେ ସମ୍ରାଟ, ସିଏ ହେଉଛନ୍ତି ଫ୍ରାନ୍ସିସ୍ ଜୋସେଫ୍, ସିଏ ଅଷ୍ଟ୍ରିଆ ସାମ୍ରାଜ୍ୟରେ ଏଇ ଦୁଇଟି ରାଷ୍ଟ୍ର ମିଶିଗଲା ବୋଲି, ମାନେ ଏଇ ଯେଉଁ ଦୁଇଟି ରାଷ୍ଟ୍ର କଥା କହିଲି ସିଏ ଅଷ୍ଟ୍ରିଆ ସାମ୍ରାଜ୍ୟରେ ମିଶିଗଲା ବୋଲି ଘୋଷଣା ନାମରେ ଘୋଷଣା ପତ୍ରରେ କହିଲେ ବା ଘୋଷଣା କଲେ, ଡିକ୍ଲାରେସନ୍ କଲେ, ଯାହାଫଳରେ କି କ'ଣ ହେଲା, ଏହା ବର୍ଲିନ୍ ମହାସଭାର ସର୍ତ୍ତ ଯେଉଁ ରହିଥିଲା ତାହା ଉଲ୍ଲଂଘନ କଲା, ତାହା ମିଶିବ ବୋଲିକା କେବେ କୁହାଯାଇନଥିଲା, ସାମ୍ରାଜ୍ୟରେ ନିଜ ସାମ୍ରାଜ୍ୟରେ ଅଷ୍ଟ୍ରିଆ ମିଶାଇ ପାରିବ ନାହିଁ, ସେ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ତାଙ୍କର ଯେଉଁ ସମ୍ରାଟ ରହିଥିଲେ ଫ୍ରାନ୍ସିସ୍ ଜୋସେଫ୍, ସେ କହିଲେ ଯେ ଏଇ ଦୁଇଟି ଯାକ ରାଷ୍ଟ୍ର ନିଜ ରାଷ୍ଟ୍ରରେ ଅର୍ଥାତ୍ ଅଷ୍ଟ୍ରିଆ ସାମ୍ରାଜ୍ୟରେ ମିଶିଗଲା ବୋଲି, ଯାହାକି ଏକ ମାନେ ସେଇ ମହାସଭାର ସର୍ତ୍ତକୁ ଆମେ ଉଲ୍ଲଂଘନ କରିଲେ ବୋଲି ବୁଝାଯାଇପାରିବ। ଅଷ୍ଟ୍ରିଆର ଏହି ନୀତିକୁ ପ୍ରଥମେ ସର୍ବିଆ ବିରୋଧ କଲା। ମନେରଖ ଅଷ୍ଟ୍ରିଆ ଯେଉଁ ମନମୁଖୀ ଶାସନ ବା ମନମୁଖୀ ଯେଉଁ ବାର୍ତ୍ତା ରଖିଲେ ତାଙ୍କର ସମ୍ରାଟ, ଏହାକୁ ପ୍ରଥମେ ବିରୋଧ କିଏ କରିଥିଲେ ମନେ ରଖିବେ, ସର୍ବିଆ। ଅଷ୍ଟ୍ରିଆର ଏଇ ଯେଉଁ ନିଷ୍ପତ୍ତି ରହିଲା, ଡିସିସନ୍ ରହିଲା, ତାକୁ ସର୍ବିଆ ପ୍ରଥମେ ବିରୋଧ କଲା, ଏବଂ ପରେ ପରେ ଅନ୍ୟ ରାଷ୍ଟ୍ରମାନଙ୍କ ସମ୍ମୁଖରେ ବା ସାମ୍ନାରେ ଫ୍ରଣ୍ଟରେ ଦୃଢ଼ ପ୍ରତିବାଦ ଜଣାଇଲା। କିଏ ପ୍ରତିବାଦ ଜଣାଇଲା, ସିଏ ହେଉଛି ସର୍ବିଆ। ସର୍ବିଆ ପ୍ରଥମେ ବିରୋଧ କଲା ଏବଂ ସବୁ ରାଷ୍ଟ୍ରମାନଙ୍କ ସାମ୍ନାରେ କହିଲା ଯେ ଅଷ୍ଟ୍ରିଆ ଯେଉଁ ନିଷ୍ପତ୍ତି ନେଲେ, ଅଷ୍ଟ୍ରିଆ ଯେଉଁ ସମ୍ରାଟ ଯେଉଁ ନିଷ୍ପତ୍ତି, ଜୋସେଫ୍ ଫ୍ରାନ୍ସିସ୍ ଜୋସେଫ୍ ଯାହା ନିଷ୍ପତ୍ତି ନେଲେ ତାହା ଗ୍ରହଣୀୟ ନୁହେଁ। ବୁଝିହେଲା, ପ୍ରତିବାଦ ଜଣାଇଲେ, ଦୃଢ଼ ପ୍ରତିବାଦ ଜଣାଇଥିଲେ ସର୍ବିଆର, ସର୍ବିଆ ଜଣାଇଥିଲା। ନେକ୍ସଟ ହେଉଛି ସାରା ଦେଶରେ, ଟୋଟାଲ ଦେଶରେ ଯୁଦ୍ଧ ପରିସ୍ଥିତି ଆସିଲା, ଅର୍ଥାତ୍ ଯୁଦ୍ଧ ମନୋବୃତ୍ତିର ବହ୍ନି ସମସ୍ତଙ୍କ ମନରେ ଜଳି ଉଠିଲା, କାହିଁକି ନା କିଛି ଭୁଲ ଡିସିସନ୍ ନେଲେ ସର୍ବିଆର, ସର୍ବିଆକୁ ନଷ୍ଟ କରିବା ପାଇଁ, ବା ସର୍ବିଆ ପ୍ରଥମେ ଏହାକୁ ବିରୋଧ କରିଥିଲା। ଯିଏକି କାହା ଦ୍ୱାରା ଏସବୁ ନିଷ୍ପତ୍ତି ନିଆଯାଇଥିଲା, ଅଷ୍ଟ୍ରିଆର ସମ୍ରାଟଙ୍କ ଦ୍ୱାରା, ଯାହାକି ଯୁଦ୍ଧ ପରିସ୍ଥିତି ବା ଯୁଦ୍ଧର ମନୋବୃତ୍ତି ସମସ୍ତଙ୍କ ମନରେ ଆଣିଥିଲା। ଏହି ଘଟଣାଟି ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରାଇଲା। ଆପଣମାନେ ବୁଝିପାରିଲେ, ଅଷ୍ଟ୍ରିଆ ଏବଂ ସର୍ବିଆ ମଧ୍ୟରେ ଗୋଟିଏ ଶତ୍ରୁତା ଭାବ ଆସିଲା ଏବଂ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ଏହି ଯେଉଁ ଘଟଣାଟି ଘଟିଲା, ଯେଉଁ ଡିସିସନ୍ଟି ନେଲେ, କାହା କାହା ଭିତରେ ଏସବୁ ବଡ଼ ସମସ୍ୟା ତିଆରି ହେଲା ଆଉ ଶତ୍ରୁତା ବୃଦ୍ଧି ପାଇଲା, ଏଇ ଘଟଣା କେଉଁ କେଉଁ ରାଷ୍ଟ୍ର ପାଇଁ ଆପଣମାନେ ଜାଣିପାରୁଥିବେ, ଅଷ୍ଟ୍ରିଆ ସର୍ବିଆ ମଧ୍ୟରେ। ତାପରେ ନେକ୍ସଟ ଦେଖନ୍ତୁ, ଜର୍ମାନୀ ଅଷ୍ଟ୍ରିଆର ଘନିଷ୍ଠ ବନ୍ଧୁ ହୋଇଥିବାରୁ, ଜର୍ମାନୀ ରାଷ୍ଟ୍ର ଯିଏ ଶକ୍ତିଶାଳୀ ବହୁତ ଥିଲା ପୂର୍ବରୁ, ଏଇ ଜର୍ମାନୀ ଅଷ୍ଟ୍ରିଆର ଘନିଷ୍ଠ ବନ୍ଧୁ ବା ଫ୍ରେଣ୍ଡ ହୋଇଥିବାରୁ, ସିଏ ସ୍ୱାଭାବିକ ଭାବେ କାହାକୁ ସପୋର୍ଟ କରିଥିବ, ଅଷ୍ଟ୍ରିଆର ଦାବିକୁ ସମର୍ଥନ କରିଥିବ ଏବଂ ଅଷ୍ଟ୍ରିଆ ଯାହା କହୁଛି ଠିକ୍ ଅଛି ବୋଲି ତାହା ବୁଝେଇଥିବ। କିନ୍ତୁ ସର୍ବିଆ ମଧ୍ୟ ବହୁତ ପ୍ରତିରୋଧ କରିଛି, ତାଙ୍କର ସେଠି ମଧ୍ୟ ପରିସ୍ଥିତି, ଯୁଦ୍ଧର ପରିସ୍ଥିତି ଆସିଛି। ତେଣୁ ଆପଣମାନେ ବୁଝିପାରୁଥିବେ କେମିତି ଏକ ସମସ୍ୟା ତିଆରି ହେଲା, ସର୍ବିଆ ମଧ୍ୟ ଏଥିରେ ସମ୍ମତି ଜଣାଉନି, ଅଷ୍ଟ୍ରିଆ କିନ୍ତୁ ଅଷ୍ଟ୍ରିଆର ସମ୍ରାଟ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି କଲେ କି ନିଷ୍ପତ୍ତି ନେଇଗଲେ ଦୁଇଟା ଯାକ ରାଷ୍ଟ୍ରକୁ ନିଜ ରାଷ୍ଟ୍ରରେ ମିଶାଇବା ସର୍ବିଆର ସମ୍ରାଟ କହିଲେ, ଯାହାଫଳରେ କି ଅଷ୍ଟ୍ରିଆକୁ ପୁଣି ମନେ ରଖନ୍ତୁ ଅଷ୍ଟ୍ରିଆ ପୁଣି ଅଧିକ ଶକ୍ତିଶାଳୀ ହୋଇପାରିଲା, କାହିଁକି ନା ଜର୍ମାନୀ ତାକୁ ସପୋର୍ଟେଡ୍ କରୁଥିଲା। ତେଣୁ ସର୍ବିଆ କିଭଳି ଭାବରେ ସମସ୍ୟା ଦେଇକି ଗତି କଲା ଆପଣମାନେ ବୁଝିପାରୁଥିବେ। ଅଷ୍ଟ୍ରିଆର ଘନିଷ୍ଠ ବନ୍ଧୁ ଜର୍ମାନୀ ହେଉଛି ନା, ଜର୍ମାନୀ କାହାର ବନ୍ଧୁ ହୋଇଥିଲା, କାହାର ସାଙ୍ଗ ହୋଇଥିଲା, ଅଷ୍ଟ୍ରିଆର ଘନିଷ୍ଠ ବନ୍ଧୁ ହୋଇଥିଲା ଜର୍ମାନୀ। ତେଣୁ ଜର୍ମାନୀ ଅଟୋମେଟିକାଲି ସ୍ୱାଭାବିକ ଭାବେ ଅଷ୍ଟ୍ରିଆର ଦାବିକୁ, ଅଷ୍ଟ୍ରିଆ ଯେଉଁ ଡିମାଣ୍ଡ କରିଥିଲା ଦୁଇଟା ଯାକ ରାଷ୍ଟ୍ର ମିଶିଯାଉ ଆଉ ମିଶିଯାଇଛି ଭଲ ହୋଇଛି ଏ ପ୍ରକାର ଯେଉଁ ସୁବିଧାବାଦୀ କରିବା ପାଇଁ ଅଷ୍ଟ୍ରିଆ ଚାହୁଁଥିଲା, ତେଣୁ ଅଷ୍ଟ୍ରିଆର ଦାବିକୁ ସେ ସମର୍ଥନ କଲା ଏବଂ ସର୍ବିଆ ମାନେ କ୍ଷୁବ୍ଧ ହେଲା ଆଉ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଥିବ ବୋଲି ଆପଣମାନେ ବୁଝିପାରୁଥିବେ। ତ ପିଲାମାନେ, ଆଜିର ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦେବେ ଆମର ଭିଡ଼ିଓକୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।